ବାଇଗଣ ଗଛର କଣ ପାଇଁ ହଳଦୀ ଲଗା ହେଲା ତାର କାରଣ ତ ମୁଁ ଜାଣିନି, ବୋଉ ଜାଣିଛନ୍ତି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଜାଣିପାରିବେ। ଏଠି ସକାଳୁ ସକାଳୁ ଆମ ପୁଅ ତାର ହେଉଛି କୁକୁର ଠାରୁ କ୍ଷୀର ଦୁହିଁବା ପାଇଁ ତାର ଜୁତା ଧରି ଗୋଡ଼େଇଲାଣି। ସେ କୁକୁର ଠାରୁ କ୍ଷୀର ଖାଉଛି, ଗାଈ ଠାରୁ ଖାଉଛି, ସିଏ ବା କଣ ଜାଣିବ। ଏଠି ଆମର ଶାଶୁ ବୋଉ ଦି ଜଣ କମର ଲୁଗା ଭିଡ଼ି ଚାଲିଲୁ ସିଧା ପରିବା ଚାଷ ଚକର। କାହିଁକିନା ବାଡ଼ି ପରିବା ଯିଏ ଖାଇଛି ସାଙ୍ଗମାନେ ସିଏ ଜାଣିଛି। ଆମେ ସେଥିପାଇଁ ଶାଶୁ ବୋଉ ବହୁତ ଚାଲାକ, ସେଥିପାଇଁ ଦି ଜଣ ଯାକ ଚାଲିଲୁ ଆମେ ବାଡ଼ିର ପରିବା ଲଗେଇବା ପାଇଁ। ଏଠି ଲଗେଇ ଦେଇଥିଲୁ ଉଲକୋବି ଆଉ ଟମାଟୋ, ସେ ଲାଗିଗଲାଣି। ତାପରେ ଚାଲିଲା ବାଇଗଣ ଗଛର ପ୍ରୟାସ। କାହିଁକିନା ବାପା ତାଙ୍କର ମାଟି ହାଣି ଦେଇଯାଇଥିଲେ, ତାକୁ ଟିକେ ପାଣି ଛିଞ୍ଚି ଦେଲୁ। ବୋଉ ଯାଇକି ସକାଳୁ ସକାଳୁ କୋଉଠୁ ବାଇଗଣ ଗଛ ନେଇଯାଇଲେଣି, ତାକୁ ହଳଦୀର ଟିକେ ଲିପନ କରିଦେଲେ। କାହିଁକିନା ହଳଦୀର କାଳେ ଲଗେଇଲେ ପୋକ ଲାଗେନି ଗଛ। ମୁଁ ତ ଜାଣିନି, ଆପଣମାନେ ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ ସାଙ୍ଗମାନେ। କାହିଁକିନା ଏକ କଥା ମୁଁ ଜାଣିନଥିଲି। ବୋଉ ତାଙ୍କର ଗଛର ହଳଦୀ ଲଗେଇ ସାରିଲା ପରେ ଗଲେ ଲଗେଇଲେ, ସିଏ ଗୋଟେ ଲଗେଇ ଦେଖିଲା ପରେ ମୁଁ ମୋର ଦେଖିକି ତାକୁ ବି ବୋଉଙ୍କ ସହିତ ସହଯୋଗ କରି ମୁଁ ମୋର ଲଗେଇନି। ଲଗେଇ ସାରିକି ମୁଁ ଟିକେ ପାଣି ଦେଇଦେଲି, କାହିଁକିନା ପାଣି ଦେବାଟା ନିହାତି ଦରକାର ବାଇଗଣ ଗଛର, ନହେଲେ ହବ ନାହିଁ। ସେଥିପାଇଁ ମୁଁ ମୋର ପାଣି ଦେଇଦେଲି ସବୁ ଗଛର, ବାଇଗଣ ଗଛ ସହିତ ସେ କୋବି ଗଛ, ଟମାଟୋ ଗଛ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କମେଣ୍ଟ ସେୟାର କରିବାର।